ମଧ୍ୟ। ମାନନୀୟ ତହସିଲଦାର ମହୋଦୟ ବାଲିଆପାଳ ଏହି ମାସ 1 ତାରିଖ ଦିନ ବାଲିବିଲି ଗ୍ରାମର ସର୍ବସାଧାରଣ ସମ୍ପତ୍ତି ଏକ ରାସ୍ତା ଏବଂ ଯମୁନାଶୂଳ ଗ୍ରାମର ସର୍ବସାଧାରଣ ସମ୍ପତ୍ତି ଶ୍ମଶାନ, ମାହାର ଏବଂ କିଛି ଜମା ଜାଗା ଉପରେ ନୋଟିସ୍ ସର୍ବସାଧାରଣ ଲଟକେଇଛନ୍ତି ସରପଞ୍ଚ ମାଧ୍ୟମରେ ଏବଂ ସେଥିରେ ସୂଚେଇଛନ୍ତି, ଏ ସର୍ବସାଧାରଣ ସମ୍ପତ୍ତି ଉପରେ, ଏଇ ସମ୍ପତ୍ତି ଉପରେ ଆପଣମାନଙ୍କର ଯଦି ସ୍ୱାର୍ଥ ଥିବ, ଆପଣମାନେ ଭୋଗ ଦଖଲ କରୁଥିବେ, ସର୍ବସାଧାରଣ ଗ୍ରାମବାସୀ ଏ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇବା ପାଇଁ 30 ଦିନ ଭିତରେ ଆସିବେ। ଆସନ୍ତାକାଲି ଶେଷ ତାରିଖ। ଶେଷ ତାରିଖ ପୂର୍ବରୁ ଆଜି, ଅବ୍ୟବହିତ ପୂର୍ବରୁ ଶେଷ ଦିବସ। ଆମେ ଆଜି ବାଲିବିଲ ଏବଂ ଯମୁନାଶୂଳ ଗ୍ରାମରୁ 80 ଭାଗ ଲୋକ ଏବଂ ସମଗ୍ର ଛଅଟି ପଞ୍ଚାୟତର କିଛି କିଛି ମୁଖ୍ୟ ଭାଇମାନେ ଆମେ ଆସି ମାନନୀୟ ତହସିଲଦାର ମହୋଦୟଙ୍କୁ ତାଙ୍କ ସର୍ବସାଧାରଣ ନୋଟିସର ଜବାବ ଦେବା ପାଇଁ ଆସିଛୁ। ଏବଂ ଆମର କହିବାର କଥା, ଯେଉଁ ମାଟିକୁ, ଯେଉଁ ଉର୍ବର ଶସ୍ୟ ଶ୍ୟାମଳା ଭୂଖଣ୍ଡ, କୃଷି ଅର୍ଥନୀତିର ରତ୍ନଗର୍ଭା ଭଣ୍ଡାରକୁ, ବାଲିଆପାଳକୁ ରକ୍ଷା କରିବା ପାଇଁ 35 ବର୍ଷ ତଳେ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ବିଶ୍ୱନାଥ ପଣ୍ଡିତ, ରବି ରାୟ, ମଧୁସୂଦନ ଦଣ୍ଡବତେ, ଗୀତା ମୁଖାର୍ଜୀ ପ୍ରମୁଖ ଲଢ଼େଇରେ ସାମିଲ ହେଇ ଆମକୁ ରକ୍ଷା କରିଥିଲେ। ତାଙ୍କ ପୁଅ ଏ ପ୍ରକାର କିଭଳି ଜନ ବିରୋଧୀ ନିଷ୍ପତ୍ତି ନେଉଛନ୍ତି, ତାର ପୁନର୍ବିଚାର କରନ୍ତୁ ସରକାର। ଏଭଳି ଏକ ଉର୍ବର ଶସ୍ୟ ଶ୍ୟାମଳା ଜାଗାରୁ ଶିଳ୍ପକୁ ମରୁଭୂମି, ଅଣକୃଷି ଟାଙ୍ଗର ଭୂଇଁକି ନେଇଯାଆନ୍ତୁ, ଏହି ଆମର ଦାବି। ନହେଲେ ଏ ଆନ୍ଦୋଳନ ବହୁତ ଜୋର ହେବ।